ଜୟ ଜଗନ୍ନାଥ। ଆଜି ଓଡ଼ିଆ ମାତୃଭାଷା ଦିବସ। ଏହି ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି କହିବି ଓଡ଼ିଆ ମାତୃଭାଷାର ଗର୍ବ ଏବଂ ଗୌରବ ବିଷୟରେ। ଆମେ କିଛି ଜାଣିବା ଏବଂ କାହିଁକି ଏ ଭାଷାର ମହତ୍ତ୍ୱ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଓଡ଼ିଆ ଭାଷାକୁ ନେଇକି ଆମେ ଗର୍ବ କରିବା ଉଚିତ। ଯେହେତୁ ଏହା ଆମର ଭାଷା, ତେଣୁ ଓଡ଼ିଆ ଭାଷାର ମହତ୍ତ୍ୱ ଆମରି ହାତରେ ଅଛି। ତେଣୁ ଜାଣି ରଖିବା, କିଛି ମହାପୁରୁଷ, କିଛି କବି, କିଛି ଲେଖକ ବହୁତ କିଛି ଲେଖି ଯାଇଛନ୍ତି ଓଡ଼ିଆ ମାତୃଭାଷାର ବିକାଶ ପାଇଁ। କେବଳ ଏତିକି ମୁଁ ସର୍ବପ୍ରଥମେ କହିବି, ଯଦି ନିଜ ଭାଷାକୁ ଯିଏ ଟେକ୍ ରଖିପାରିଛି, ସେ ସବୁ ଭାଷାରେ ପାରଙ୍ଗମ ହେଇପାରିବ। ତେଣୁ ଓଡ଼ିଆ ଭାଷାକୁ ଯଦି ଆମେ ନ୍ୟୁନ ନ ଭାବି ଉଚ୍ଚ ମନୋଭାବରେ ଆମେ ମନକୁ ଉଚ୍ଚା କରିବା, ଏହାର ଅର୍ଥ ହେଉଛି ଆମେ ଓଡ଼ିଆ ଭାଷା ମହତ୍ତ୍ୱଟା ରଖିବା, ତାହେଲେ ଆମେ ନିଜକୁ ସମାଜ ଆଗରେ ପ୍ରତିଷ୍ଠିତ କରିପାରିବା। ଏହା ହିଁ ମୋ ଓଡ଼ିଶା, ମୋ ଭାଷା ଓଡ଼ିଆ କେତେ ସୁନ୍ଦର। ଗୋଟିଏ ଦୁଇ ଧାଡ଼ି ମୁଁ ଏଠି ଗାଇବାକୁ ଚାହିଁବି। ମୋ ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ମୋ ଓଡ଼ିଶା, ମୋ ଓଡ଼ିଶା। ସତରେ କେଡ଼େ ସୁନ୍ଦର ରାଜ୍ୟ ଏବଂ କେଡ଼େ ମିଠା ଏ ଭାଷା। ଆଜିକାଲି ଦେଖାଯାଉଛି ଯେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ବହି ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଓଡ଼ିଆ ଭାଷାରେ ସେଇଭଳିଆ ସେମାନେ ଭାଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏହାର ଅର୍ଥ, ଯଦି ଯିଏ ନିଜ ଭାଷା ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ନପାରେ, ସିଏ ଅନ୍ୟ କୌଣସି ଭାଷାକୁ ମଧ୍ୟ ସମ୍ମାନ କରିପାରେ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଆମେ ଯଦି ନିଜ ଭାଷାକୁ ଭଲ ପାଇବା, ତେବେ ସମସ୍ତ ଭାଷାକୁ ଭଲ ପାଇପାରିବା ଏବଂ ସମସ୍ତ ଭାଷା ମଧ୍ୟ ଶିଖିପାରିବା। ତେଣୁ ସର୍ବପ୍ରଥମେ ଆମର ନିଜର ଭାଷାର ଟେକ୍ ରଖିବା ହେଉଛି ମହତ୍ତ୍ୱପୂର୍ଣ୍ଣ। ଓଡ଼ିଆ ଭାଷା, ଓଡ଼ିଆ ଅକ୍ଷର କହିଲେ ଛବିଳ ମଧୁ ବର୍ଣ୍ଣବୋଧକୁ ହିଁ ବୁଝାଯାଏ। ଏଇ ବହିଟି ସମସ୍ତଙ୍କର ପ୍ରିୟ ହୋଇଥାଏ, କାହିଁକି ନା ଏହାଦ୍ୱାରା ଆମେ ଅନେକ କିଛି ଶିକ୍ଷା ଲାଭ କରିଥାଉ ଏବଂ ଓଡ଼ିଆ ଭାଷାର ପ୍ରଗତି ନିମନ୍ତେ ବହିଟି ଏକାନ୍ତ ଆବଶ୍ୟକ। କିନ୍ତୁ ଜାଣିବା କିଛି କବି ଏବଂ ଲେଖକ ଯେଉଁମାନେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଆଗେଇ ନେଇଥିଲେ, ସେମାନଙ୍କ ମଧ୍ୟରୁ ଭକ୍ତ କବି ମଧୁସୂଦନ ରାଓ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଭଞ୍ଜ କିଶୋର ପଟ୍ଟନାୟକ, ପଣ୍ଡିତ ଗୋଦାବରୀଶ ମିଶ୍ର, ଶ୍ରୀ ବଳରାମ ଦାସ, ଫକୀର ମୋହନ ସେନାପତି, ଏହିପରି ଅନେକ କବି ଏବଂ ଲେଖକ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆମେ ଗର୍ବିତ ଏବଂ ଗର୍ବ ଅନୁଭବ ମଧ୍ୟ କରୁଛୁ ଏବଂ କରି ରହିବୁ। ଓଡ଼ିଆରେ ଗୋଟେ କଥା ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯଦି ଆମେ ନିଜ ମାତୃଭାଷାର ଟେକ୍ ରଖିପାରିଲେ, ତା ଅର୍ଥ ଆମେ ନିଜକୁ ଗର୍ବ ଅନୁଭବ କରିପାରିବା। ନିଜ ପ୍ରତି ଆମେ ଗର୍ବିତ ହେବା ଯେ ଆମେ ଓଡ଼ିଆ ଏବଂ ଆମ ଭାଷା ଓଡ଼ିଶା ବହୁତ ସୁଦୃଢ଼ ଭାଷା ଏବଂ ଅନ୍ୟାନ୍ୟ ଭାଷାକୁ ମଧ୍ୟ ଆମେ ସମ୍ମାନ ଏବଂ ଗୁରୁତ୍ୱ ଦେଇ ଆମେ ନିଜକୁ ବିଶ୍ୱରେ ପରିଚିତ କରିପାରିବା, ଆମେ ଓଡ଼ିଆ। ପରିଶେଷରେ ମୁଁ ଏହା କହିବାକୁ ଚାହେଁ ଯେ ଓଡ଼ିଆ ଭାଷାର ଉନ୍ନତି ଏବଂ ବିକାଶ ପାଇଁ ସର୍ବପ୍ରଥମେ ଆଗ୍ରହ ସୃଷ୍ଟି କରିବା ଉଚିତ। କାହା ମଧ୍ୟରେ? ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଏହା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମେ ଯଦି ଆଗ୍ରହ ସୃଷ୍ଟି କରିପାରିବା, ତାହେଲେ ଓଡ଼ିଆ ଭାଷାକୁ ଅନେକ ଆଗେଇ ନେଇପାରିବା। ତେଣୁ ଓଡ଼ିଆ ଭାଷାକୁ ଆମେ ସୁଦୃଢ଼ କରିବାକୁ ହେଲେ ଆମମାନଙ୍କ ଭିତରେ ଅନେକ କାର୍ଯ୍ୟକ୍ରମ ସୃଷ୍ଟି କରିବା ଉଚିତ। ଅନେକ ପ୍ରତିଯୋଗିତା, ଚିତ୍ରାଙ୍କନ, ବକ୍ତୃତା, ଏଇଭଳି ଅନେକ ପ୍ରତିଯୋଗିତା ମାନ କଲେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ହେବ ଏବଂ ଏହା ସମସ୍ତଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ସେଥିପାଇଁ ସମସ୍ତଙ୍କର ଏଇଟା ଏକ ମିଳିତ ଉଦ୍ୟମ। ତେଣୁ ଓଡ଼ିଆ ଭାଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଚାଲନ୍ତୁ ଆଜିଠାରୁ ଏକଜୁଟ ହୋଇ ଓଡ଼ିଆ ଭାଷାର ପ୍ରଚାର ଏବଂ ବିକାଶ ପାଇଁ କାର୍ଯ୍ୟ କରିବା। ଜୟ ଜଗନ୍ନାଥ।